ରାଜଧାନୀ ଉପକଣ୍ଠ ରଘୁନାଥପୁର ଗ୍ରାମ ମୁଣ୍ଡରେ ଥିବା ସିଏସ୍ଏସ୍ ହୋମ୍ ଆପାର୍ଟମେଣ୍ଟର 301 ନମ୍ବର ରୁମ୍ରୁ ହୋଇଛି ବଡ଼ ଧରଣର ଚୋରି। ଚୋରମାନେ ଘରେ କେହି ରହୁନଥିବା ସୁଯୋଗରେ ବୁଲାଇଛନ୍ତି କଳାକନା। ଘରର ତାଲା ଭାଙ୍ଗି ଭିତରକୁ ପଶିବା ସହ ଆଲମିରା ଭାଙ୍ଗି ଲୁଟି ନେଇଛନ୍ତି ସୁନା ଅଳଙ୍କାର, ବିଦେଶୀ ମୁଦ୍ରା ସହ ନଗଦ 1,25,000 ଟଙ୍କା। ଏ ଘରେ ରହୁଥିଲେ ସ୍ୱାସ୍ତ୍ରୀକ ବରିଷ୍ଠ ନାଗରିକ ମୋହନ ପ୍ରସାଦ ଠାକୁର। ଗତ 5 ଦିନ ହେବ ଘରକୁ ତାଲା ପକାଇ ଭୀମଟାଙ୍ଗିରେ ରହୁଥିବା ପୁଅ ପୁଷ୍ପବାବୁ ପାଖକୁ ଯାଇଥିଲେ। ବୁଧବାର ଦିନ ସକାଳେ ତାଙ୍କ ଘର ଚୋରି ହୋଇଥିବାର ଖବର ପାଇ ଆସି ଘଟଣାକ୍ରମକୁ ଦେଖିବା ପରେ ସେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ପୁଅକୁ ଧରି ଏହି ଦମ୍ପତି ନନ୍ଦନକାନନ ଥାନାରେ ପହଞ୍ଚିଥିଲେ ଅଭିଯୋଗ କରିବା ପାଇଁ। ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ, ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତ ବେଳେ ଘରେ ଲାଗିଥିବା ସିସି କ୍ୟାମେରା ଅଚଳ ଥିବାର ପୋଲିସ ଜାଣିବାକୁ ପାଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛନ୍ତି ଚୋର ଆଉ ଜବତ ହେବ ଚୋରି ହୋଇଥିବା ସାମଗ୍ରୀ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ। ସେ ଆସିବ ତାଙ୍କ ପାଖେ ଯାହା ରହିବ ଆମକୁ ଦେଇଦେବ, ମୁଁ ପୁରା କହିପାରିବି ଗନି। ମୁଁ ଗୋଟେ ଏମିତିଆ ବ୍ୟାଗ ଥିଲା, ସେ ବ୍ୟାଗ ଭିତରେ ନିର୍ଭୀକ ନିରପେକ୍ଷ ନ୍ୟୁଜ ଚ୍ୟାନେଲ ସତ୍ୟର ସନ୍ଧାନ।